ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଅପରାଜିତା ମ୍ୟାଡ଼ାମ ଆଉ କିଛିଟା ଅନ୍ଧଭକ୍ତମାନେ ଏବେ ଦୋଷ ଉପରେ ଦୋଷ ଲଦୁଛନ୍ତି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପରେ କ'ଣ ପାଇଁ 42 କୋଟି ଟଙ୍କା ଖର୍ଚ୍ଚ ହେଲା ଆଉ ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିର କେମିତି 800 କୋଟି ଟଙ୍କାରେ ତିଆରି ହେଇଗଲା। ତ ଭାଇମାନେ, ମୁଁ ଆଜି ଆପଣଙ୍କୁ ସତଟା କହି ରଖୁଛି ଯେ ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିର 800 କୋଟି ଟଙ୍କାରେ ନିର୍ମାଣ ହେଇନି, ସେଥିରେ 1800 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଉ ସେଥିରେ ଏତେ କମ୍ ଟଙ୍କା ଏଥିଲାଗି ଖର୍ଚ୍ଚ ହେଲା ଯେ ଯେଉଁ କମ୍ପାନୀ ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିର କନଷ୍ଟ୍ରକ୍ସନ୍ କରୁଥିଲା, ସେ କମ୍ପାନୀ ଟଙ୍କାଟିଏ ହେଲେ ବି ଚାର୍ଜ କରିନି କନଷ୍ଟ୍ରକ୍ସନ୍ ପାଇଁ। ଆଉ ଗୋଟେ କଥା ଯେ ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିରରେ ଗୋଟେ ବି ଷ୍ଟିଲ୍ ରଡ୍ କି ଗୋଟେ ବି ଲୁହା ରଡ୍ର ୟୁଜ୍ ହେଇନି, ଯେଉଁଥିପାଇଁ ମନ୍ଦିରର କନଷ୍ଟ୍ରକ୍ସନ୍ କଷ୍ଟ ବହୁତ କମିଗଲା ଆଉ ଏତେ କମ୍ ବଜେଟ୍ରେ ବି ଆମ ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିର ତିଆରି ହେଇଗଲା। ଆଉ ବାକି ରହିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ କଥା, ସେଥିରେ 42 କୋଟି ଟଙ୍କା ଖର୍ଚ୍ଚ ହେଇନି, ସେଥିରେ ମାତ୍ର 800 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଉ ଆପଣ ଯଦି ଏବେ କହିବେ ସେଥିରେ 800 କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଲା, ତାହେଲେ ଶୁଣନ୍ତୁ। 800 କୋଟି ଟଙ୍କା କେବଳ କରିଡରର ନିର୍ମାଣ ପାଇଁ ଖର୍ଚ୍ଚ ହେଇନି। ସେଥିରେ ମଧ୍ୟ ଯେଉଁ ଲୋକମାନଙ୍କର ଘର ଭଙ୍ଗାଗଲା, ଯେଉଁ ଲୋକମାନଙ୍କର ଦୋକାନ ଭଙ୍ଗାଗଲା, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି। ତ ସେଥିପାଇଁ 800 କୋଟି ଟଙ୍କା ଟୋଟାଲ ବଜେଟ୍ ହେଇଛି। ଅପରାଜିତା ମ୍ୟାଡ଼ାମ, ଦୟାକରି